ଆମେ ଆଜି ଅଛୁ ଏକ ମଠରେ। ଏ ମଠରେ ଜଣେ ଅନ୍ଧ ରହୁଛନ୍ତି। ତାଙ୍କୁ ଆମେ କିଛି ଏ ମଠର ବିଷୟରେ ପଚାରି ବୁଝିବା। ବାବା, ଆପଣଙ୍କ ନାଁ କ'ଣ? ମଠ ବିଷୟରେ ଟିକେ କ'ଣ କହିବେ? ମୋର ନାମ ପ୍ରଶାନ୍ତ ଦାସ। ପ୍ରଶାନ୍ତ ଦାସ ମୋର ବାବାଜୀ ଆଉ ଗ୍ରାମର ନାମ ଅଳାଇଲ। ଏ ଶ୍ରୀ ଶ୍ରୀ ବୈଶ୍ୟ ସେ ବଟ ମହାପୁରୁଷଙ୍କ ଆଶ୍ରମ, ତାକୁ ବଟ ବାବା ବୋଲି ଲୋକ ଜାଣନ୍ତି। ମଠର କିଛି ଆଲୌକିକ ବିଷୟରେ କହିବେ କିଛି ମଠର? ହଁ ହଁ, ବହୁତ ବି ଆଲୋଚନା ଅଛି ଏଠି। ଯେକୌଣସି ରୋଗୀ ମଧ୍ୟ ଆସି ଏଠି ଅଲିଆ ପଡ଼ନ୍ତି, ଠାକୁରଙ୍କ ଆଶୀର୍ବାଦରୁ ରୋଗମୁକ୍ତ ହେଇଯାଆନ୍ତି। ସର୍ପ ଦଂଶନ କଲେ ବି ଏଠି ଅଲିଆ ପଡ଼ିକି ଲୋକ ବି ଭଲ ହେଇଯାଇଛନ୍ତି। ଆଉ ଯାହାର ପୁଅ ଝିଅ ନଥିଲେ ବି ଏଠି ଅଲିଆ ପଡ଼ି ଯିଏ ପୁଅ ପ୍ରାପ୍ତ, ଝିଅ ପ୍ରାପ୍ତ ମଧ୍ୟ ହେଇଛନ୍ତି। ଠାକୁର ବହୁତ ଅଲିକ ଅଛି। ଆଉ ଯେକୌଣସି ଲୋକ ବିପଦରେ ପଡ଼ିଲେ ଡାକିଦେଲେ ବି ଆମ ବଟ ମହାପୁରୁଷ ଜବାବ ଦିଅନ୍ତି। ଆମେ ଜାଣିଛୁ, ବହୁତ ଦୂର ଦୂରାନ୍ତର ଲୋକ ଆସି ଏଠି ମାନସିକ ରଖି ତାଙ୍କର ମାନସିକ ବି ପୂରଣ ହେଇଛି। ସେ ବିଷୟରେ କିଛି କହିବେ? କିଛି ଉଦାହରଣ ଅଛି, ଦେଇପାରିବେ? ହଁ ହଁ ହଁ, ବହୁତ ଲୋକ ଅଛନ୍ତି। ଆମ ଗ୍ରାମ ପାଖରୁ 6-7 କିଲୋମିଟର ଦୂରରେ ଜଣଙ୍କର ପୁଅ ଝିଅ କିଛି ହେଉନଥିଲା। ସେ ଏଠି ମଧ୍ୟ ଆସିକି ମାନସିକ କରିଥିଲେ ଏବଂ କିଛି ଦିନ ପରେ ପୁଅ ହେବାରୁ ସେ ଆସି ଏଠି ପିଲା ମହୋତ୍ସବ କରିଥିଲେ। ଠାକୁରଙ୍କ ଆଶୀର୍ବାଦ ପଠକୁ ବି ଫଳ ଦେଇଥିଲେ। ବହୁତ କଥା ଠାକୁରଙ୍କର ଅଛି। ଆଚ୍ଛା ବାବା, ଆମେ ଦେଖୁଛୁ ଗୋଟେ ନଦୀ ଗୋଟେ ଅଛି ମଠର ପାଖରେ। ନଦୀରେ ବିଷୟ, ନଦୀର ନାମ କ'ଣ ଆଉ? ସେ ନଦୀର ନାମ ହେଉଛି ଗୋଦାବରୀ ବା ଗୋବରୀ ବୋଲି ଆମେ କହୁଥାଏ। ସେ ଗୋବରୀ କୂଳରେ ଶ୍ରୀ ଶ୍ରୀ ବଂଶୀବଟ ମହାପୁରୁଷ ବିଦ୍ୟମାନ। ଆଚ୍ଛା, ଏ ଯେଉଁ ବରଗଛ ଅଛି, ଠାକୁର କହନ୍ତି କି କେଉଁ ଠାକୁର ଆକ୍ଚୁଆଲି କେଉଁଠୁ ଆବିର୍ଭାବ ହେଇଛନ୍ତି କେହି କହିପାରନ୍ତିନି। ତା ବିଷୟରେ କିଛି କହିପାରିବେ କି? ଆଜ୍ଞା, ଆମେ ତ ଛୋଟ ପିଲା। ଆମର ବାପାଙ୍କର ବାପା, ସେମାନଙ୍କ ପାଖରୁ ମୁଁ ବୁଝିଛି ଯେ ଠାକୁର ପ୍ରାୟ 400 ବର୍ଷ ଧରିକି ଏଠି ବିଦ୍ୟମାନ। ଯେତେବେଳେ ଏଠି ଘାଟ ଥିଲେ, ଠାକୁର ନିଜେ ପାରି ହେଇକି ସେପଟୁ ଯାଉଥିଲେ। ଯିବା ବାଟରେ କାଦୁଅ ପଡ଼ିଥିଲା। ସେ କାଦୁଅରେ ନ ଯାଇପାରିବ ହେତୁ କଠଉ, ସେ କଠଉ ଭଳି ରଖିଦେଇକିରି ଠାକୁର ପାରି ହେଇ ଯାଇଥିଲେ। ସେପଟେ ଯାଇକିରି ସେ ଥିବ ବା କେଉଟକୁ ଯେ ନାବିକ, ଯେ ଡଙ୍ଗା ଚାଳକ, ତାକୁ କହିଲା କରେ, ବାବୁରେ, ମୁଁ ଏପଟକୁ ପଳେଇ ଆସିଛି ଆଉ ମୁଁ କଠଉ ଭଳେ ନେଇ ବଟ ବାବାଙ୍କ ବଟ ଗଛ ମୂଳେ ରହି ଏଠି ରଖିଦେଇ ଆସିବୁ। ତେଣୁ ସେ ରଖିଦେଇଥିଲେ। ତାପରେ ଦେଉଳପଡ଼ା ତିଆଡ଼ି ବଂଶରେ ଗୋଟେ ପୁରୋହିତ, ତାଙ୍କୁ ଯାଇ ସ୍ୱପ୍ନାଘାତ କରିଥିଲେ। ସେ କହିଲା, ଆଚ୍ଛା କ'ଣ ବାବା, ଆପଣଙ୍କ ନାଁ କ'ଣ? ସେ କହିଥିଲେ, ବଟ ମୂଳରେ ଅଛି, ନାମ ବଟ ବାବା, ଆଉ ବଇଁଶ କଣ୍ଟା ବଣ, ବଇଁଶ କୋଳି ଯାକୁ ଆମେ କହୁଛେ, ତାରି ବଣ ଭିତରେ ମୁଁ ରହିଛି। ତେଣୁ ବଇଁଶ ଦାସ କହିଲେ ବି ମୁଁ ସମସ୍ତ ଦୁଃଖ ଫେରି ପାରିବି। ତେଣୁ ସେଥିପାଇଁ ନା ବଟ ବାବା ଏବଂ ବଇଁଶ ଦାସ, ବଇଁଶ ଗୋସାଇଁ ବଟ ମହାପୁରୁଷ। ଯାହା ହଉ, ଆଜି ଆମେ ଏ ଯେଉଁ ଅନ୍ଧ ବାବା ଜଣେ ମଠରେ ରହୁଛନ୍ତି, ତାଙ୍କୁ ଆମେ ବହୁତ କଥା ଏ ମଠ ବିଷୟରେ ଶୁଣିବାକୁ ପାଇଲେ। ସେଥିପାଇଁ ବାବାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସମସ୍ତେ ଆସନ୍ତୁ, ଏ ମଠର ଯେଉଁ ମହତ୍ତ୍ୱ ରହିଛି ତା ବିଷୟରେ କିଛି କିଛି